ବସୁଧା ଯୋଜନା ଫେଲ୍, ଶୁଦ୍ଧ ପାନୀୟ ଜଳ ଯୋଗାଣ ସ୍ୱପ୍ନ ମରିଚିକା, ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳ କଷ୍ଟ, କେବେ ଦୂର ହେବ ମହିଳାଙ୍କ ମାଠିଆ କଷ୍ଟ, ସକାଳ ହେଲେ ପାଣି ଚିନ୍ତା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଭୂଷଲାଡ଼ ପଞ୍ଚାୟତ ପରୁଆଭାଡ଼ି ଗାଁ ପାହାଡ଼ ତଳି ଏହି ଗାଁରେ ଉତ୍କଟ ହୋଇଛି ଜଳ କଷ୍ଟ। ରାତି ପାହିଲେ ଲୋକଙ୍କୁ ଘାରିଥାଏ ଜଳ ଚିନ୍ତା, କେଉଁଠି ମିଳିବ ଶୁଦ୍ଧ ପାନୀୟ ଜଳ। ଗାଁରେ ଥିବା ଏକମାତ୍ର ନଳକୂପ ମୂଳେ ଜମିଥାଏ ଗାଁ ମହିଳାଙ୍କ ଲମ୍ବା ଲାଇନ, ଆଉ ପାଣି ପାଇଁ କଳି ନିତିଦିନିଆ ଘଟଣା। ଆମର ଗାଁରେ ପାଣିର ସବୁ ଖୁବ ପ୍ରୋବ୍ଲେମ ଚାଲିଛି, ଖୁବ କଷ୍ଟ ଯାଉଛି। ପାନ 12 ବଜେ ଖରାନେ ପାନ ନଉଛୁ, ଆର ମା ମାନେ ଗୋଲ ଝଗରି ମରୁଛୁ, ପାନ ନେଇ ମିଳୁଛି। କେତେ କଷ୍ଟ ଯାଉଛି ଆମର ଗାଁକୁ, ଗାଁ ଥି ସବୁବେଳେ ପାନ ଗୋଟେ ଲାଗୁ ବୋଲିକରି ଆମେ କେତେ କରି ଦେଖୁଛୁ, ସେ ସବୁବେଳେ ପାନ ଲାଗୁଛି ନି। ଏଇ ବର୍ଷେ ଲାଗବା, ଆର ବର୍ଷେ ଲାଗବା, ଆର ବର୍ଷେ ଲାଗବା ବୋଲି ବୋଲି କେନ୍ ବର୍ଷେ ଲଗେଇ ନେଇ ଦଉଛୁ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ନରଗାଙ୍ଗ ପଞ୍ଚାୟତର ଚିରାମାରୁ ଗାଁରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ଡହଳ ବିକଳ। ଗାଁରେ 400ରୁ ଅଧିକ ପରିବାର ରହୁଥିବା ବେଳେ ମୁନ୍ଦାଇ ପାଣି ପାଇଁ ଲୋକେ ହନ୍ତସନ୍ତ। ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ପାଣି ଟାଙ୍କି ବସିଛି, ପାଣି ପାଇପ୍ ପିଛା ଯାଇଛି, ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ମାତ୍ର ଆସୁନି ପାଣି। ଅନ୍ୟପଟେ ଗାଁରେ ଗୋଟିଏ ମାତ୍ର ନଳକୂପ ଥିବା ବେଳେ ଏଥିରୁ ବାହାରୁଛି ହଳଦିଆ ରଙ୍ଗର ପାଣି, ଫଳରେ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗାଁଟି ରହିଥିଲେ ମଧ୍ୟ ପଡ଼ୁନି କାହା ନଜର। କାହିଁକି ସେ ତ ଖୋଳଉନାହାନ୍ତି କି କହିଲେ, ଆର ବର୍ଷ ଖୋଳିଲେ କହିଲେ ପାଣି ପଇଲାନି, ଆଉ କ'ଣ କହିବୁ। ଏଇ ନଳକୂଅରୁ ନେଉଛୁ, ପଥର କୂଅରୁ ନଳକୂଅ ସଜ ହେଲେ କାଢ଼ିକି ଆଣିଛୁ। ଆମ ଗାଁରେ ଟ୍ୟାପ୍ ନାହିଁ, ଆମ ଗାଁରେ ନଳକୂଅ ନାହିଁ, ଆଉ କୂଅ ନାହିଁ। କୂଅ ଅଛି ଯେ ଖଣ୍ଡେ ଦୂରରେ, ଆମେ ଛୋଟ ଲୋକ, ଆମେ ଯାଇପାରୁନୁ କି ଆଣିପାରୁନୁ। ଢେଙ୍କାନାଳ ପରଜଙ୍ଗରେ ଫେଲ୍ ମାରିଛି ବସୁଧା ଯୋଜନା। ପାଣିରୁ ବଞ୍ଚିତ ମାଣିକମରା ପଞ୍ଚାୟତ ସରକିଶୋରୀପାଳ ଗାଁର ଲୋକେ। ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ଜଳ କଷ୍ଟ। ସମସ୍ୟା ଦୂର ପାଇଁ ବସୁଧା ଯୋଜନାରେ କାମ ଆରମ୍ଭ ହୋଇଥିଲା, ମାତ୍ର ଆଜି ଯାଏ ସରିବାର ନାଁ ଧରୁନି। ଅନ୍ୟପଟେ ଗାଁରେ ଥିବା 5ଟି ନଳକୂପ ମଧ୍ୟରୁ 4ଟି ଅଚଳ, ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି ଗ୍ରାମବାସୀ। ସେହିପରି ଗାଁରେ ଥିବା କୂଅ ବି ଶୁଖିଲା ପଡ଼ିଛି, ଫଳରେ ପାଣି ପାଇଁ ଲୋକେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ପାଣି ଅସୁବିଧା ସବୁବେଳେ ହେଉଛି, ଆଉ ନଦୀରେ ତ ପାଣି ଅପରିଷ୍କାର ପାଣି ଖାଇଲୁ, କଚଡ଼ା ପାଣି, ମୋ ଜୀବଜନ୍ତୁ ଭାସି ଯାଉଥିଲେ ବି ଟାହା ଲାଗିକି ଖାଇଲୁ, ମଇଳା ପାଣି ଖାଇଲୁ। ନଦୀରୁ ଆମେ ଚୁଆ କେତେବେଳେ କରୁଛୁ, କେତେବେଳେ ଗୋମୂତ ଖାଉଛୁ, ସାପ କଣ୍ଟିଆ ଜୀବଜନ୍ତୁ ମଲା ମଣିଷ ସବୁ ଭାସି ଆସୁଛି, ଏଇ ପାଣି ଆମେ ନେଇକିରି ଖାଉଛୁ, ରୋଗ ବେମାର ମାଡ଼ି ପାଉଛୁ ଆମେ କି। ନବରଙ୍ଗପୁର ଝରିଗାଁ ବ୍ଲକ ଭୀମାଗୁଡ଼ାରେ ବି ଜଳ କଷ୍ଟର ସଙ୍ଗୀନ ଚିତ୍ର। ମାଝିଗୁଡ଼ା, ବଡ଼ ଭୀମାଗୁଡ଼ା ଓ ଧୋଡ଼ ଅଞ୍ଚଳରେ ଜଳ ସଙ୍କଟ। ମାଝିଗୁଡ଼ାରେ ଗୋଟିଏ ମାତ୍ର ନଳକୂପ ଥିବା ବେଳେ ଏଥିରୁ ଦୂଷିତ ପାଣି ବାହାରୁଛି, କିଛି ସ୍ଥାନରେ ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ବାହାରୁନି ପାଣି, ଫଳରେ ପାଣି ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଆମେ ସକାଳେ 7ଟାରୁ ପାଣି ପାଇଁ ଯାଉଛୁ, 2 ଘଣ୍ଟା ହେଲେ ପାଣି ଆଣୁଛୁ, ଆମେ କେତେବେଳେ ପିଲାମାନଙ୍କୁ ସ୍କୁଲ ପଠେଇବୁ ରୋଷେଇ କରି କି ଗାଧେଇବା ପାଇଁ, ପାଣି ନାହିଁ କି ବନ୍ଦ ନାହିଁ ଏଠି। ଯୋଜନା ଯୋଜନା ଦୂରରେ ଯୋଜନା, କେବେ ପହଞ୍ଚିବ ଘରେ ଘରେ ପାନୀୟ ଜଳ? କେନ୍ଦ୍ର ସରକାର ଘରେ ଘରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଅନୁଦାନ ଦେଉଛନ୍ତି, ମାତ୍ର ସହରଠାରୁ ଆରମ୍ଭ କରି ଉପାନ୍ତରେ ବଦଳୁନି ଜଳ କଷ୍ଟର ଦୃଶ୍ୟ। ବଲାଙ୍ଗୀରରୁ ହୁଲେଶ୍ୱର ହଂସ, ବାଙ୍କିରୁ କାହ୍ନୁ ଚରଣ ବେହେରା, ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ଝରିଗାଁରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।